ଭାରତୀୟମାନେ ଯେ କେବଳ କ୍ରିକେଟ୍ ପ୍ରେମୀ ତାହା ନୁହେଁ, ଭାରତରେ କ୍ରିକେଟ୍ ସଂକ୍ରାନ୍ତ ଅନେକ ରୋଚକ ଘଟଣାବଳୀ ମଧ୍ୟ ରହିଛି, ଯାହା ଭାରତୀୟମାନଙ୍କ ଅନନ୍ୟ କ୍ରିକେଟ୍ ରୁଚିକୁ ପ୍ରତିଫଳିତ କରେ। ସେଥିମଧ୍ୟରେ ବିଶ୍ୱର ଉଚ୍ଚତମ କ୍ରିକେଟ୍ ପଡ଼ିଆ ରହିଥିବା ଗିନିଜ୍ ବୁକ୍ ତଥ୍ୟରୁ ଜଣାଯାଇଛି। ହିମାଚଳ ପ୍ରଦେଶର ସିମ୍ଲା ଅନ୍ତର୍ଗତ ଶୈଳନିବାସ ଚୟଲ୍ଠାରେ ସ୍ଥାପିତ କ୍ରିକେଟ୍ ପଡ଼ିଆ ସମୁଦ୍ର ପତନଠାରୁ 2144 ମିଟର ବା 7034 ଫୁଟ ଉଚ୍ଚରେ ରହି ଏକ ବିରଳ ରେକର୍ଡ଼ ଧାରଣ କରିଛି। 1893 ମସିହାରେ ପଟିଆଲାର କ୍ରିକେଟ୍ ପ୍ରେମୀ ମହାରାଜା ଭୂପିନ୍ଦର ସିଂ ଏହାକୁ ସ୍ଥାପନ କରିଥିଲେ। ସେତେବେଳେ ଏହି ପଡ଼ିଆରେ ମହାରାଜା ବ୍ରିଟିଶମାନଙ୍କ ସହ କ୍ରିକେଟ୍ ଖେଳୁଥିଲେ। ଦେବଦାରୁ ଓ ପାଇନ୍ ଗଛରେ ପରିବେଷ୍ଟିତ ଏହି ଖେଳ ପଡ଼ିଆ ପୋଲୋ ଖେଳରେ ମଧ୍ୟ ବ୍ୟବହୃତ ହେଉଛି। ତେବେ ଏହା ଏବେ ଭାରତୀୟ ସେନାବାହିନୀ ଅଧୀନରେ ରହିଛି ଏବଂ ଚୟଲ୍ ସାମରିକ ବିଦ୍ୟାଳୟର ବିଭିନ୍ନ କ୍ରୀଡ଼ା ଏଠାରେ ଅନୁଷ୍ଠିତ ହୁଏ। ଚୟଲ୍ ବ୍ୟତୀତ ଧର୍ମଶାଳାରେ 2003 ନିର୍ମିତ ସର୍ବୋଚ୍ଚ ଆନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମ ସମୁଦ୍ର ପତନଠାରୁ 4780 ଫୁଟ ଉଚ୍ଚରେ ଅବସ୍ଥିତ ଥିବାବେଳେ ଲୋହଲ ଉପତ୍ୟକାର ଶିଶୁଠାରେ ଆଉ ଏକ ନୂତନ କ୍ରିକେଟ୍ ଷ୍ଟାଡିୟମ ବିକଶିତ କରାଯାଉଛି। ଏହି ନୂତନ ଖେଳ ପଡ଼ିଆ ବହୁ ଚର୍ଚ୍ଚିତ ଅଟଳ ସୁଡ଼ଙ୍ଗଠାରୁ ମାତ୍ର 7 କିମି ଦୂରରେ ଏବଂ ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚରେ ଅବସ୍ଥିତ।